ଭଦ୍ରକ ବ୍ଲକ ଅନ୍ତର୍ଗତ ଜଗଦଲପୁରର କାନ୍ତକବି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବାର୍ ଆସୋସିଏସନର ସଭାପତି ନିରାକାର ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ସେନାପତି, ସମାଜସେବୀ ବଙ୍କବିହାରୀ ରାଉତ, ପୂର୍ବତନ ସରପଞ୍ଚ ବିଜୟ କୁମାର ମହାପାତ୍ର, କାନ୍ତକବି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀତାରାମ ସିଂ, ସାମ୍ବାଦିକ ତପନ କୁମାର ପଣ୍ଡା, ସିଆର୍ସିସି ପ୍ରଶାନ୍ତ କୁମାର ବାରିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସନାତନ ସେଠୀ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ସୁରେନ୍ଦ୍ର ପ୍ରସାଦ ବାରିକ ଓ ସମାଜସେବୀ ପ୍ରଶାନ୍ତ କୁମାର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଦଶମ ଶ୍ରେଣୀ ପିଲାମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଥିଲା। ଶିକ୍ଷକ ଯତୀନ୍ଦ୍ର ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଉମାକାନ୍ତ ମିଶ୍ର, ଧୀରେନ୍ଦ୍ର ଭଞ୍ଜ, ରଶ୍ମିକାନ୍ତ ନାୟକ, ଚନ୍ଦ୍ରଶେଖର ପାଣ୍ଡୁଆ, ହରେକୃଷ୍ଣ ବେହେରା ମଞ୍ଚ ପରିଚାଳନାରେ ସହଯୋଗ କରିଥିବା ବେଳେ ରତ୍ନାକର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଆମ ସ୍କୁଲଟି 1988 ମସିହାରେ ସ୍ଥାପିତ ହୋଇଥିଲା। ଏହା କାନ୍ତକବିଙ୍କ ନାମରେ ସ୍ଥାପିତ ହୋଇଥିଲା। ପ୍ରଥମେ ଆମେ ଝାଟି ମାଟିର ନଡ଼ା ଛପର ଘରେ ବସି ପାଠ ପଢ଼ୁଥିଲୁ। ବର୍ଷକୁ ଦୁଇ ତିନି ଥର ଆମେ ଘର ଛପର କରୁଥିଲୁ। ଯାହା ହେଉ, ସେ ଦୁଃଖ ଆଜି ନାହିଁ। ସ୍କୁଲର ମାନଚିତ୍ର ପରିବର୍ତ୍ତନ ହୋଇଯାଇଛି। ପିଲାମାନେ ବହୁତ ଭଲରେ ଅଛନ୍ତି। ଖେଳ, ନାଚ ସବୁ ଅନୁଷ୍ଠାନ ହୋଇପାରୁଛି। ବିଶେଷ କରି ପଢ଼ିବା ପାଇଁ ସ୍ମାର୍ଟ କ୍ଲାସରୁମ୍ ଅଛି। ଖେଳିବା ପାଇଁ ପିଲାଙ୍କ ପାଇଁ ବିଶିଷ୍ଟ ଜାଗା ରହିଛି ଏଠି। ଆଜି ଆମେ ପିଲାମାନଙ୍କ ଉଦ୍ଦେଶ୍ୟରେ ଯେ ନବମ ଆଉ ଅଷ୍ଟମ ଶ୍ରେଣୀର ପିଲାମାନେ ଆଜି ଗୋଟେ ଫେରୱେଲ୍ କରୁଥିଲେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସେମାନେ ଆଉ ଅଳ୍ପ ଦିନ ପରେ ପଳେଇ ଯିବେ ଅନୁଷ୍ଠାନ ଛାଡ଼ି। ତେଣୁ ଉକ୍ତ ସଭାରେ ଆମର ଭଦ୍ରକର ଯିଏ ବ୍ଲକର ଅଛନ୍ତି ଚକ୍ରଧର ସାର୍, ବିଓ ସାର୍ ମହୋଦୟ, ସେ ଆଜି ଆମର ମୁଖ୍ୟ ଅତିଥି ଥିଲେ। ମୁଖ୍ୟ ବକ୍ତା ଥିଲେ ଶ୍ରୀ ନିରାକାର ଜେନା ସାର୍ ମହୋଦୟ ଏବଂ ଅନ୍ୟମାନେ ମଧ୍ୟ ଥିଲେ। ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆମ ଅନୁଷ୍ଠାନ ଆହୁରି ଉନ୍ନତି ହେଉ, ଆମ ପିଲାମାନଙ୍କ ଚଲାପଥ କୁସୁମିତ ହେଉ, ରେଜଲ୍ଟ ଭଲ ହେଉ। ଆମ ସ୍କୁଲ ଦୁଇଥର ଯେ ବ୍ଲକରେ ବେଷ୍ଟ ସ୍କୁଲ ଆୱାର୍ଡ଼ ପାଇଛି, 2 ଲକ୍ଷ ପାଇଛି। ଏଥର ମଧ୍ୟ ଆମ ସ୍କୁଲ ଯେ ଆଲୁମିନି କମିଟିର ଜଣେ ବ୍ୟକ୍ତି ବଙ୍କବିହାରୀ ରାଉତ ମହୋଦୟ, ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ। ରାଣୀଥାଲୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।